ସମସ୍ତ ସଦସ୍ୟ ଦୟାକରି ଧ୍ୟାନ ଦିଅନ୍ତୁ। ଖାଲି ପେଟରେ କେହି ରୁହନ୍ତୁ ନାହିଁ, ଉପବାସ କରନ୍ତୁ ନାହିଁ। ପ୍ରତିଦିନ ଏକ ଘଣ୍ଟା ପାଇଁ ସୂର୍ଯ୍ୟ କିରଣ ନିଅନ୍ତୁ। ଏସି ବ୍ୟବହାର କରନ୍ତୁ ନାହିଁ। ଗରମ ପାଣି ପିଅନ୍ତୁ, ଗଳାକୁ ଓଦା ରଖନ୍ତୁ। ନାକରେ ସୋରିଷ ତେଲ ଲଗାନ୍ତୁ। ଘରେ କର୍ପୂର ଏବଂ ଗୁଗୁଳ ଜଳାନ୍ତୁ। ତୁମେ ନିରାପଦରେ ଘରେ ରୁହ। ରାନ୍ଧିବା ସମୟରେ ପ୍ରତ୍ୟେକ ବ୍ୟଞ୍ଜନରେ ଅଧା ଚାମଚ ଶୁଣ୍ଠି ବ୍ୟବହାର କରନ୍ତୁ। ରାତିରେ କଦଳୀ ଖାଆନ୍ତୁ ନାହିଁ। ରାତିରେ ହଳଦୀ ମିଶା କ୍ଷୀର ନିଜ ପିଲାମାନଙ୍କୁ ପିଇବାକୁ ଦିଅନ୍ତୁ। ଯଦି ସମ୍ଭବ, ଚ୍ୟବନପ୍ରାଶ ଏକ ଚାମଚ ଖାଆନ୍ତୁ। ଘରେ କର୍ପୂର ଏବଂ ଲବଙ୍ଗ ପକାଇ ନିଆଁ କରନ୍ତୁ। ସକାଳର ଚାରେ ଏକ ଲବଙ୍ଗ ପକାଇ ପିଅନ୍ତୁ। ଫଳରେ ଯଥା ସମ୍ଭବ କମଳା ଖାଆନ୍ତୁ। ଅଁଳାକୁ ଯେକୌଣସି ରୂପରେ ଖାଆନ୍ତୁ। ଯଦି ଆପଣ କରୋନାକୁ ପରାସ୍ତ କରିବାକୁ ଚାହୁଁଛନ୍ତି, ଦୟାକରି ଏସବୁକୁ ଅନୁସରଣ କରନ୍ତୁ। ମୁଁ ତୁମ ସମସ୍ତଙ୍କୁ ଅନୁରୋଧ କରୁଛି, ଏହି ସୂଚନାକୁ ତୁମର ପରିଚିତମାନଙ୍କ ନିକଟକୁ ପଠାନ୍ତୁ। କ୍ଷୀରରେ କଦଳୀ ଆପଣଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବ। ସମସ୍ତ IT cell ଏହି ପୋଷ୍ଟକୁ ତୀବ୍ର ଭାବରେ ଅଂଶୀଦାର କରନ୍ତୁ, ମୁଁ ସମସ୍ତଙ୍କୁ ନିବେଦନ କରୁଛି। ଡକ୍ଟର ବିନୋଦ, ଏମ୍ସ। ପରିବାରର ସମସ୍ତ ସଦସ୍ୟ ଦୟାକରି ଧ୍ୟାନ ଦିଅନ୍ତୁ। ଖାଲି ପେଟରେ କେହି ରୁହନ୍ତୁ ନାହିଁ, ଉପବାସ କରନ୍ତୁ ନାହିଁ। ପ୍ରତିଦିନ ଏକ ଘଣ୍ଟା ପାଇଁ ସୂର୍ଯ୍ୟ କିରଣ ନିଅନ୍ତୁ। ଏସି ବ୍ୟବହାର